କାହାକୁ ନ ଭାବ ସଂସାରେ ସେ ପରା ଆପଣାର ପରମାତ୍ମା ଭାବରେ ପର ବୋଲି କାହାକୁ ନ ଭାବ ସଂସାରେ ସେ ପରା ଆପଣାର ପରମାତ୍ମା ଭାବରେ ମାନବ ସେବା ପରା ମାଧବଙ୍କ ସେବା ହୋ ମାଧବଙ୍କ ସେବା ସେବାରେ ଯେତେ ପୁଣ୍ୟ ଆନେ କାହିଁ ଅବା ଭଲ ଏ ଭଲ ପାଇ ଶିଖରେ ଭଲ ପାଇ ଶିଖ ଜୀବନକୁ କର ବନ୍ଧୁ ପଦ୍ମ ପୁଷ୍ପ ଭଲ ପାଇ ଶିଖ।